ପୁଣି ସେଇ ନାରୀର ଆଉ କିଛି ବାର୍ତ୍ତା ଦେଖିବା। ମାର ନାହିଁ ପୋଡ଼ ନାହିଁ ପୋତ ନାହିଁ ପୁଣ କାଟ ଯେ ନାହିଁ ଗୋ ସ୍ତ୍ରୀ ରତନ ପରା ଅଟଇ ସୁଜ୍ଞଜନେ ଗୋ ସୁନା ରୂପା ଯେ ରତନ କନ୍ୟା ରତ୍ନ ପୁଣି ଯେ ଗୋରୁ ରତ୍ନ ଗୋ ୟାଙ୍କୁ କରୁଥାଅ ସଦା ଯତ୍ନ ସୁଜ୍ଞଜନେ ଗୋ ସୀତାଙ୍କର ଅଭିଶାପେ ରାବଣ ବଂଶ ଯେ ବିନାଶ ସତେ ଗୋ ଏହା ପୁରାଣ ପୃଷ୍ଠାରେ ଦିଶେ ସୁଜ୍ଞଜନେ ଗୋ ଦ୍ରୌପଦୀଙ୍କ ଅଭିଶାପେ କୁରୁବଂଶ ନାଶ ହୋଇଲା ସତେ ଗୋ ଏହା ଜଳ ଜଳ ହୋଇ ଦିଶେ ସୁଜ୍ଞଜନେ ଗୋ ମାର ନାହିଁ ପୋଡ଼ ନାହିଁ ପୋତ ନାହିଁ କାଟ ନାହିଁ। କାହିଁକି ନା ସ୍ତ୍ରୀ ହେଉଛି ରତ୍ନ। ବୁଝିଲେ ହେବ ନା, ତା ଭିତରେ ପଶିଲେ ହେବ ନା। ଖାଲି ଛୁଇଁରେ କ'ଣ ମାରିଦେଲେ ହେବ କି? ନା, ଭିତରେ ଅଛି ନା। ସୁନା ରତ୍ନ ରୂପା ରତ୍ନ ତାକୁ ଆମେ ଯତ୍ନ କରୁଛେ, ପକେଟରେ ପୁରେଇକିରି ପୁରା ଏକଦମ ସାତ ସିନ୍ଦୁକରେ ଥୁଆ ହେଉଛି, ସ୍ତ୍ରୀକି ପଦାକୁ ଛାଡ଼ି ଦେଉଛେ। ତେଣୁକରି ସୁନା ରତ୍ନ ରୂପା ରତ୍ନ କନ୍ୟା ରତ୍ନ ଗୋରୁ ରତ୍ନ ୟାଙ୍କୁ ସବୁବେଳେ ଯତ୍ନ କରୁଥିବ। ଖାଇଲେ କି ନାହିଁ, କୁଆଡ଼େ ଗଲେ, କ'ଣ କଲେ, କେଉଁଠି ବସିଲେ ଟିକେ ଜାଣିବ ନା। ନ ଜାଣେ କିନ୍ତୁ ପୁରୁଷ ଆମେ ଏଠି ସବୁ ଜାଣିବାକୁ ପଡ଼ିବ ନା। ସୀତାଙ୍କର ଅଭିଶାପରେ ରାବଣ ବଂଶ ଧ୍ୱଂସ ହୋଇଛି ସତ, ରାମାୟଣ ସତ, ମିଛ ନୁହଁ। କିଏ କହିବ ମିଛ, ମୋର କ'ଣ ଅଛି? ରାମାୟଣ ସତ। ତା ସହ କିମ୍ବଦନ୍ତୀ ବର୍ତ୍ତମାନ ବି ଅଛି, ବହୁତ କିମ୍ବଦନ୍ତୀ ଅଛି। ଏହା ପୁରାଣ ପୃଷ୍ଠାରେ ଲେଖା ହେଇଛି, ମୁଁ ଲେଖିନି। ଦ୍ରୌପଦୀଙ୍କର ଅଭିଶାପରେ କୁରୁବଂଶ ଧ୍ୱଂସ ଏବେ ସମସ୍ତେ ଜାଣିଛନ୍ତି। ତେଣୁକରି ନିଶ୍ୱାସ ଛୋଟିଆ ନୁହଁ, ନାଗାସ ନିଶ୍ୱାସ। କଳି ହେଉ କଜିଆ, ମୁଁ କହୁଛି କଳି କର, କିଛି ଅସୁବିଧା ନାହିଁ। ସେଇଆ ତାର ଉତ୍ତର ଦିଅ, କଳି କର, କଥାବାର୍ତ୍ତା ହୁଅ, କିଛି ଅସୁବିଧା ନାହିଁ। ହାଣି ମାରେ ପୋଡ଼ ଛାଡ଼ପତ୍ର ହଣା ମରା ବାଡ଼ିଆ ପିଟା ଥାନା କଟକଚି ଏସବୁ କ'ଣ ଏ କାମ? କାହିଁକି ଏଗୁଡ଼ା କହୁ ସଂସାରରେ? ବୁଝିପାରୁନାହାନ୍ତି କେହି। ନାସ୍ତି ଗଙ୍ଗା ସମତୀର୍ଥ ନାସ୍ତି ଭାର୍ଯ୍ୟା ସମଂ ମିତ୍ର ନାସ୍ତି ଶିବ ସମ ପୂଜ୍ୟ ନାସ୍ତି ପୁତ୍ର ସମ ପ୍ରିୟ। ଗଙ୍ଗା ଭଳିଆ ତୀର୍ଥ ନାହିଁ, ସ୍ତ୍ରୀ ଭଳିଆ ମିତ୍ର ନାହିଁ, ଶିବ ଭଳିଆ ଦେବତା ନାହିଁ, ପୁତ୍ର ଭଳିଆ ପ୍ରିୟ ଆଉ କେହି ନାହାନ୍ତି। ଆପଣ ଯାହା ବୁଝିବେ ମୁଁ କହିଲି, ମାନନ୍ତୁ ନ ମାନନ୍ତୁ, ମୁଁ ତ ଗୀତ କରୁଛି କରିବି ଆଉ। ଦେଖିବା ପଡ଼ୁଥିବାଟା